Hello everybody, welcome to my YouTube channel. Please like, share, subscribe and press on bell icon to get my updated videos. କବିତାର ଶୀର୍ଷକ କବିତା କବିର କବିତା ଜାଳଇ ସଳିତା ପାଠକ ହୃଦୟ ତଳେ ସମାଜ ସୁଧାର ପାଇଁ ସେ ତତ୍ପର ସତ୍ୟର ସନ୍ଦେଶ ତୋଳେ। ତୁଳନା ତାଙ୍କର ଅଟେ ଅଦ୍ୱିତୀୟ କଳ୍ପନା ଯେ ଅପ୍ରମିତ ଶୁଷ୍କ ମରୁଭୂମେ ବୁହାନ୍ତି ଝରଣା ପାଠକେ କରନ୍ତି ପ୍ରୀତ। ଶବ୍ଦର ତରଙ୍ଗେ ଗଢ଼ନ୍ତି ନିଳୟ ସପନର ସେଜ ପାରି ଭାବନା ଗଗନେ ମନ ତୁଳି ସଙ୍ଗେ ଲେଖନୀରେ ଯାଏ ଝରି। ଭାବନା ଗଗନେ ମନ ତୁଳି ସଙ୍ଗେ ଲେଖନୀରେ ଯାଏ ଝରି। ହେ କବି ତୁମେ ସୃଜି ଯାଅ ଧାମେ ନବସୃଷ୍ଟି ଭାବନାର। ହେ କବି ତୁମେ ସୃଜି ଯାଅ ଧାମେ ନବସୃଷ୍ଟି ଭାବନାର। ଝରି ଚାଲୁ ସଦା ବିପ୍ଳବର ସ୍ୱର କଲମରେ ନିରନ୍ତର। ଝରି ଚାଲୁ ସଦା ବିପ୍ଳବର ସ୍ୱର କଲମରେ ନିରନ୍ତର।